ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 7 ରନ୍ରେ ହରାଇ ଦେଇଛି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ବିଜୟ ସହ ପଏଣ୍ଟ ଟେବୁଲ୍ର 5ମ ସ୍ଥାନକୁ ଉଠିଛି ବାଙ୍ଗାଲୋର। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଫ୍ଲାବ୍ଡୁ ପେସିଙ୍କ ଅର୍ଦ୍ଧଶତକ ସହାୟତାରେ ବାଙ୍ଗାଲୋର ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 198 ରନ୍ କରିପାରିଥିଲା। ଜବାବରେ ରାଜସ୍ଥାନ ରୟାଲ୍ସ 172 ରନ୍ କରିପାରିଥିଲା। ଦଳ ପକ୍ଷରୁ ଦେବଦତ୍ତ ପାଡ଼ିକଲ ସର୍ବାଧିକ 52 ରନ୍ କରିଥିଲେ। 77 ରନ୍ କରିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଅଜିଙ୍କ୍ୟ ରାହାଣେ, ଡେଭିଡ୍ କନୱେ ଓ ଶିଭମ୍ ଦୁବେଙ୍କ ଅର୍ଦ୍ଧଶତକ ବଳରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଦେଇଛି ଚେନ୍ନାଇ ସୁପର କିଙ୍ଗ୍ସ। 49 ରନ୍ରେ ବିଜୟୀ ହୋଇଛି ଚେନ୍ନାଇ ସୁପର କିଙ୍ଗ୍ସ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 235 ରନ୍ କରିଥିଲା, ଯାହାକି ଚଳିତ ଆଇପିଏଲ୍ରେ ସର୍ବାଧିକ ଦଳଗତ ସ୍କୋର। ଜବାବରେ କୋଲକାତା ନାଇଟ୍ ରାଇଡର୍ସ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ପକ୍ଷରୁ ଜେସନ୍ ରୟ ସର୍ବାଧିକ 61 ରନ୍ କରିଥିବା ବେଳେ ରିଙ୍କୁ ସିଂ 53 ରନ୍ କରିଥିଲେ। ଚଳିତ ଆଇପିଏଲ୍ରେ ଆଜି ସନ୍ରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ। ଦିଲ୍ଲୀ 6ଟି ମ୍ୟାଚ୍ ଖେଳି ମାତ୍ର 1ଟିରେ ବିଜୟୀ ହୋଇଛି। ସେହିପରି ହାଇଦ୍ରାବାଦ ସମାନ ସଂଖ୍ୟକ ମ୍ୟାଚ୍ରୁ 2ଟିରେ ବିଜୟ ହାସଲ କରିଛି। ଦିଲ୍ଲୀ ପଏଣ୍ଟ ତାଲିକାର ସର୍ବନିମ୍ନ ସ୍ଥାନରେ ଥିବାବେଳେ ହାଇଦ୍ରାବାଦ 9ମ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ୍ର ଉପରକୁ ଉଠିବାକୁ ଚାହିଁବେ ଉଭୟ ଦଳ। ଭାରତରେ କ୍ରିକେଟକୁ ଧର୍ମରେ ପରିଣତ କରାଇଥିବା ସଚିନ ତେନ୍ଦୁଲକରଙ୍କର ଆଜି 50ତମ ଜନ୍ମଦିବସ। ସଚିନ 1973 ଏପ୍ରିଲ 24ରେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟ ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଅନ୍ତର୍ଜାତୀୟ କ୍ରିକେଟରେ ସେ 30,000ରୁ ଅଧିକ ରନ୍ କରିଛନ୍ତି। ଏହାସହ ନିଜର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସେ 100ଟି ଶତକ ମାରିଛନ୍ତି। ଏଥିମଧ୍ୟରୁ ଦିନିକିଆରେ 49ଟି ଶତକ ଥିବାବେଳେ ଟେଷ୍ଟରେ 51ଟି ଶତକ ରହିଛି। ଖେଳରେ ଉଲ୍ଲେଖନୀୟ ଅବଦାନ ପାଇଁ 2014ରେ ଭାରତ ସରକାର ତାଙ୍କୁ ଭାରତରତ୍ନ ପ୍ରଦାନ କରିଥିଲେ।